ଭୁଶୁଳିରା ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିର୍ମାଣଧୀନ ଫାଟକର ଛାତ ଅଳ୍ପକେ ପଡ଼ିଥିଲେ ଶ୍ରମିକ। ରାଜ୍ୟ ସରକାର ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5G ଜରିଆରେ ରୂପାନ୍ତରୀକରଣ କାର୍ଯ୍ୟ ଚାଲୁ ରଖିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ୟୟବହୁଳ ମୁଖ୍ୟ ଫାଟକର ଛାତ ନିମ୍ନମାନର ହୋଇଥିବାରୁ ଆଜି ଅପରାହ୍ନରେ ଭୁଶୁଳି ପଡ଼ିଥିବା ନଜରକୁ ଆସିଛି। ଖବର ପ୍ରକାରେ ଆଜି ମୁଖ୍ୟ ଫାଟକର ଛାତ ପକାଇବା କାର୍ଯ୍ୟ ଚାଲିଥିବା ବେଳେ ସେଣ୍ଟ୍ରିଂ ପାଇଁ ବ୍ୟବହାର ହୋଇଥିବା କାଠପଟାଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ହୋଇଥିବାରୁ ଭାର ସମ୍ଭାଳି ପାରିନଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ତଳକୁ ଖସି ପଡ଼ିଥିଲା। ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ଶ୍ରମିକମାନଙ୍କ ଜୀବନ ବିପଦରେ ପଡ଼ିଯାଇଥିବା ବେଳେ ସୌଭାଗ୍ୟବଶତଃ କୌଣସି ପ୍ରକାରେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଯାଇଛନ୍ତି। ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଅପାରଗତା ସମ୍ପୂର୍ଣ୍ଣ ରୂପେ ଦୃଷ୍ଟିଗୋଚର ହୋଇଥିବା ବେଳେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦଣ୍ଡବିଧାନର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।